ଜୀବନର ସବୁଠୁ ବଡ଼ ପ୍ରଶ୍ନ, କର୍ମ ବଡ଼ ନା ଭାଗ୍ୟ? କେହି କହନ୍ତି ସବୁକିଛି ଭାଗ୍ୟରେ ଲେଖା ଅଛି, ଆଉ କେହି କହନ୍ତି ପରିଶ୍ରମ ହିଁ ସବୁକିଛି। କିନ୍ତୁ ସତ କ'ଣ? ଆଜି ମୁଁ ଆପଣଙ୍କୁ ଗୋଟିଏ ବହୁତ ଛୋଟ କାହାଣୀଟି କହିବି, ଯାହା ମାଧ୍ୟମରେ କି ଆପଣ ଏହି ପ୍ରଶ୍ନର ଉତ୍ତର ନିହାତି ପାଇବେ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଥିବେ ଏପରିକା ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ। ସୋ ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ ଛୋଟ ଗାଁରେ ଦୁଇ ଲୋକ ରହୁଥିଲେ, ରମେଶ ଓ ସୁରେଶ। ରମେଶ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ୍ଷେତରେ କାମ କରୁଥିଲା। ଖରା, ବର୍ଷା, ଶୀତ ଯାହା ବି ହଉ। ଅନ୍ୟପଟେ ସୁରେଶ ସବୁବେଳେ କହୁଥିଲା, ଯାହା ଭାଗ୍ୟରେ ଅଛି ତାହା ହିଁ ହେବ। ସେ କେବେ କାମ କରୁନଥିଲା, ସେ କେବଳ ଗୋଟିଏ କଥା କହୁଥିଲା, ଭାଗ୍ୟରେ ଯାହା ଅଛି ତାହା ହିଁ ମିଳିବ। ଦୁଇ ଜଣଙ୍କ ଜୀବନ ଏମିତି ବିତୁଥାଏ। ରମେଶ ସେମିତି କାମ କରୁଥାଏ ଏବଂ ସୁରେଶ ସେଇ ଗୋଟିଏ କଥା କହୁଥାଏ, ଭାଗ୍ୟରେ ଯାହା ଅଛି ତାହା ହିଁ ମିଳିବ। ରମେଶର ମେହନତ ଯୋଗୁଁ ତା କ୍ଷେତରେ ସୁନା ଭଳି ଫସଲ ହେଲା। ଲୋକେ ଦେଖି ୱାହି କହିଲେ। ଏମିତି ଧାନ ହେଲା, ଧାନରେ ତା ଘର ପୁରା ଫୁଲ ହେଇଗଲା। କିନ୍ତୁ ସୁରେଶ କିଛି କରୁନଥିଲା, ସେଇ ଗୋଟିଏ ଡାଇଲଗକୁ ଧରି ବସିଥାଏ, ଭାଗ୍ୟରେ ଯାହା ଅଛି ତାହା ହିଁ ମିଳିବ। ବର୍ଷ ସାରା ଭାଗ୍ୟକୁ ଧରି ବସି ରହିଥିବା ଯୋଗୁଁ ତା ପାଖରେ କିଛି ନଥିଲା। ସେ ବର୍ଷ ସାରା କିଛି ପାଇଲା ନାହିଁ। ଦିନକର କଥା ଏମିତି ଯାଉ ଯାଉ ରମେଶକୁ ସୁରେଶ ଦେଖି କହିଲା, ଆରେ ରମେଶ, ତୋ ଭାଗ୍ୟ ବହୁତ ଭଲ। ରମେଶ ହସି କହିଲା, ଭାଗ୍ୟ ଆପେ ଆସେନି, ମଣିଷ ନିଜ କର୍ମରେ ଭାଗ୍ୟକୁ ତିଆରି କରେ। ଭାଗ୍ୟ ଆମ ପାଖକୁ ଆସେନି, ଆମେ ନିଜେ ତାକୁ ତିଆରି କରୁ। ଆଜି ତୁମେ ଯାହା କରୁଛ ତାହା ହିଁ ହେଉଛି ତୁମର ଆସନ୍ତା କାଲିର ଭାଗ୍ୟ। ତେଣୁ ମନେ ରଖ, କର୍ମ ବଡ଼, କାରଣ କର୍ମ ହିଁ ଭାଗ୍ୟକୁ ଲେଖେ। ଆଜି ଆରମ୍ଭ କର, ତୁମର ଭାଗ୍ୟ ଆପେ ହିଁ ବଦଳିଯିବ।